ଆମ ଇଣ୍ଡିଆରେ 80% ଲୋକମାନଙ୍କର ସମସ୍ୟା ହେଉଛି କେଶ ସମସ୍ୟା। କେଶ ଝଡ଼ିବା ହେଉ, କେଶ ପାଚିବା ହେଉ, ବହୁତ ଗୁଡ଼ିଏ କାରଣ ରହିଛି। ମୁଁ ଆପଣମାନଙ୍କୁ କହିବି କେଶର ଯେକୌଣସି ସମସ୍ୟାର ମୁକ୍ତି ପାଇବେ କେମିତି। ସବୁଠୁ ବେଷ୍ଟ ତରିକା ହେଉଛି ଆୟୁର୍ବେଦିକ ହେୟାର ଡକ୍ ଅଏଲ୍ ଏବଂ ହେୟାର କ୍ଲିଞ୍ଜର। ଏହି ପ୍ରଡ଼କ୍ଟର କ'ଣ ସବୁ ବେନିଫିଟ୍ ରହିଛି ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଆମେ ହେୟାର କ୍ଲିଞ୍ଜର ବିଷୟରେ। ଏହା ଏକ ସମ୍ପୂର୍ଣ୍ଣ ଆୟୁର୍ବେଦିକ ବିଲକୁଲ ନ୍ୟାଚୁରାଲ ତରିକାରେ ତିଆରି ହୋଇଛି। ଏଥିରେ କୌଣସି କେମିକାଲ ମିଶି ନଥିବାରୁ ଆମର କେଶକୁ ବହୁତ ମଜବୁତ କରିଥାଏ। ମାର୍କେଟରେ ଯେତେ ସବୁ କେମିକାଲ ସାମ୍ପୁ ବ୍ୟବହାର କାରଣରୁ ଚୁଟି ଝଡ଼ିଥାଏ, ଫାଟିଥାଏ କିମ୍ବା ପାଚିଥାଏ। ଅଧିକ ନିଶା ଦ୍ରବ୍ୟ କିମ୍ବା ରାସାୟନିକ ଦ୍ରବ୍ୟ ସେବନରେ କେଶର ସମସ୍ୟା ମଧ୍ୟ ଦେଖା ଦେଇଥାଏ। ପୁଷ୍ଟିକର ଖାଦ୍ୟ ଅଭାବରୁ ମଧ୍ୟ କେଶର ସମସ୍ୟା ଦେଖା ଦେଇଥାଏ। ହର୍ମୋନାଲ ଡିସବାଲାନ୍ସ କାରଣରୁ ମଧ୍ୟ ଚୁଟି ପାଚିଥାଏ ଏବଂ ଝଡ଼ିଥାଏ। କେଶର ସମସ୍ୟା ଯେଉଁ କାରଣରୁ ହୋଇଥାଉ ନା କାହିଁକି, ଆମର ଏହି ପ୍ରଡ଼କ୍ଟ ହେୟାର କ୍ଲିଞ୍ଜର ବା ସାମ୍ପୁ ବହୁତ ଭଲ ଭାବରେ କାମ କରିଥାଏ। କେଶ ଅଳ୍ପ ବୟସରେ ଧଳା ହେବା, କେଶ ଫାଟିବା, କେଶ ଛିଡ଼ିବା, କେଶ ଝଡ଼ିବା, କେଶ ମୂଳ କମଜୋର ହୋଇଯିବା ଏବଂ ରୋପି ସମସ୍ୟା, ଏହିଭଳି ସମସ୍ୟା ଥିଲେ ମଧ୍ୟ ଆମର ଏହି ପ୍ରଡ଼କ୍ଟ ଭଲ ଭାବରେ କାମ କରିଥାଏ। ମାର୍କେଟରେ ମିଳୁଥିବା ସାମ୍ପୁ ଆଉ ଆମର ଆୟୁର୍ବେଦିକ ପ୍ରଡ଼କ୍ଟ ବିଷୟରେ ଦେଖିବାକୁ ଗଲେ ଆକାଶ ପାତାଳର ଫରକ। ଆମେ ଦେଖିବା ଏବେ ୟୁଜ୍ ମେଥଡ଼। ଏହାକୁ କିପରି ବ୍ୟବହାର କରିବା। ଗାଧୋଇବାର 10 ମିନିଟ୍ ପୂର୍ବରୁ ଏହି ସାମ୍ପୁକୁ ଲଗାଇବା। ଏହାକୁ ଲଗାଇଲା ବେଳେ ଜୋରରେ ଘଷି ଘଷିକି ଲଗାଇବା ନାହିଁ, କାରଣ ଆମର କେଶମୂଳ ବହୁତ କୋମଳ ହୋଇଥାଏ, ତ କେଶ ଅଧିକ ଝଡ଼ିପାରେ। ସେଥିପାଇଁ ହାଲକା ହାତରେ ସାମ୍ପୁକୁ ଲଗାଇବେ ଏବଂ 10 ମିନିଟ୍ ହୋଇଗଲା ପରେ କେଶକୁ ଧୋଇଦେବେ। ଏହା କେଶକୁ ପୁରାପୁରି ମଜବୁତ ଆଉ ସୁନ୍ଦର କରିଥାଏ। ଏହି ଆୟୁର୍ବେଦିକ ପ୍ରଡ଼କ୍ଟଟିରେ କ'ଣ ସବୁ ଜଡ଼ିବୁଟି ମିଶିଛି ଆସନ୍ତୁ ଦେଖିବା। ଏଥିରେ ଅଛି ଆଲୋଭେରା ରସ, ରିଠା ଫଳ, ଶିକାକାଇ, ଭୃଙ୍ଗରାଜ, ଆମଲା, ନାଲି ମନ୍ଦାର, ମେହେନ୍ଦି ଏବଂ ସୋୟା। ଏହି ସାମ୍ପୁକୁ ଆପଣମାନେ ସପ୍ତାହରେ 2ରୁ 3 ଥର ଲଗାଇ ପାରିବେ। ଏହି ପ୍ରଡ଼କ୍ଟକୁ କଣ୍ଟିନ୍ୟୁ ମଧ୍ୟ ଲଗାଇ ପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ କହିବି ସପ୍ତାହରେ 2ରୁ 3 ଥର ଲଗାନ୍ତୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ହେୟାର କ୍ଲିଞ୍ଜର ସାମ୍ପୁ ବିଷୟରେ ସଠିକ୍ ତଥ୍ୟ ଦେଇପାରିଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହେୟାର ଡକ୍ ଅଏଲ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।